ନାହିଁ ନାହିଁରେ ଚାଲିଛି ଆଠମଲ୍ଲିକ ଅଞ୍ଚଳର ଧାନମଣ୍ଡି। ଅବ୍ୟବସ୍ଥା ଘେରରେ ଦୀର୍ଘ ବର୍ଷ ଧରି ମଣ୍ଡି ରହିଛି। କେବେ ସୁଧୁରିବ ଏ ଅବ୍ୟବସ୍ଥା ତାକୁ ନେଇ ଚିନ୍ତାରେ ଚାଷୀ। ଆଉ ଦିନ କେଇଟାରେ ଅମଳ ହେବ ଚାଷୀ କରିଥିବା ବର୍ଷଯାକର ପରିଶ୍ରମର ଫଳ। ବର୍ଷା ଓ ଶୀତକୁ ଖାତିର ନକରି ବନ୍ୟଜନ୍ତୁଙ୍କ ଦାଉରୁ ରକ୍ଷା କରି କେତେ ପରିଶ୍ରମ କରି ଆଶା ବାନ୍ଧିଛି ବର୍ଷଯାକର ଗୁଜୁରାଣ ମେଣ୍ଟିବ। ବର୍ତ୍ତମାନ ସ୍ଥିତିରେ କିନ୍ତୁ ଚାଷୀଙ୍କ ମୁଣ୍ଡରେ ଚିନ୍ତା ବାନ୍ଧିଛି ଧାନ ବିକ୍ରି କିପରି ସୁରୁଖୁରୁରେ କରିବ। କେଉଁ ସମବାୟ ସମିତିଗୁଡ଼ିକରେ ଗୋଦାମ ଘର ନାହିଁ ତ କେଉଁଠି ଚାଷୀକୁ ଠିକ୍ ସମୟରେ ଟୋକେନ୍ ମିଳୁନି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଯେଉଁମାନେ ଧାନ ରେଜିଷ୍ଟ୍ରେସନ୍ କରିଛନ୍ ତୁମ ଟୋକନ୍ ଆସିନି କହୁଛନ୍, କିମ୍ବା ଡିଆର୍ସେସ୍ କହୁଛନ୍, ସେ ସମ୍ପାଦକମାନେ ସେଇଟା କିଛି କରିପାରୁନା। କହିଲେ କି ନା ତୁମର ସେକ୍ରେଟେରୀ କୁହନ୍ତୁ, ତୁମ ସମ୍ପାଦକ କୁହନ୍ତୁ, ସେଇଟା ଦିଆଯିବ ବୋଲି କହୁଛୁ। ଆମେ ଯେହେତୁ ଡାଇରେକ୍ଟର ଥାଇକି ପାଟିତୁଣ୍ଡ କରୁଛୁ ବି କୌଣସି କଥା ଶୁଣୁନା। ଗୋଦାମ ଘର ନାହିଁ ଆମର, ଆଉ ଯେଉଁ ଚାଷୀମାନେ ଆସୁଛନ୍ତି ବି ଟୋକନ୍ ଆସୁଛି, ଟୋକନ୍ରେ 15,230 12,320 ଏଭଳିଆ ଆସୁଛି, ଯେଉଁଟାକି ଆମେ ଡେଟ୍ ଅନୁଯାୟୀ ଆମେ ଚାଷୀଙ୍କର କରାହେଉକି ଆମେ ଗଲା ଥର ଆମେ ବିକ୍ରି କରୁଛୁ। ଏଇଟା ସରକାର ଧ୍ୟାନ ଦେବେ, ଯେଉଁଟାକି ଆମର ସିରିଏଲ୍ ଅନୁଯାୟୀ ଟୋକନ୍ ଦିଅନ୍ତୁ ଆଉ ଠିକ୍ରେ ଦିଅନ୍ତୁ। ବଣ ଜଙ୍ଗଲ ଘେରା ଆଠମଲ୍ଲିକ ଅଞ୍ଚଳ ଚାଷୀମାନଙ୍କୁ ସରକାର ଧାନ କିଣାରେ ସବୁବେଳେ ଅବ୍ୟବସ୍ଥା କରୁଥିବା ଅଭିଯୋଗ ହୋଇଛି, ଫଳରେ ଚାଷୀଙ୍କ ବର୍ଷ ତମାମ ଅମଳର ସଠିକ୍ ମୂଲ୍ୟ ଓ କଟନୀ ଛଟନୀ ଧାନ ବସ୍ତା ବ୍ୟବସ୍ଥାରେ ତ୍ରୁଟି କରୁଥିବାରୁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଧବପୁର ସେବା ସମବାୟ ସମିତି ଏମିତି 17 ସେବା ସମବାୟରେ ଆଠମଲ୍ଲିକରେ ଧାନ କିଣା ହେଉଛି, କିନ୍ତୁ ଟୋକନ୍ ସୁବିଧା ହେଉନି, ବର୍ଷା କୌଣସିଟି ଗୋଦାମ ଘର ନାହିଁ, ଟିକେ ବର୍ଷା ହେଲେ ଚାଷୀଙ୍କର ଧାନ ଭିଜିଯିବ, ସେ ଧାନ ନେବ କି। ଚାଷ ସମୟରେ ମଣ୍ଡିକି ଯିବା ପୂର୍ବରୁ ଆମେ ତାଙ୍କୁ କହୁଛୁ ଫ୍ରି ଅଫ୍ କଷ୍ଟରେ ତୁମେ ବସ୍ତା ଯୋଗାଇ ଦିଅ, ଲିଫ୍ଟିଂ ପାଇଁ ମଣ୍ଡିକି ଧାନ କେମିତି ଯିବ ସେଟା ମଧ୍ୟ ମଣ୍ଡି ବହନ କରୁ, ତା ପାଇଁ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ହେଉଛି, କଟିଣୀ ଛଟିଣୀ ତ ପ୍ରତ୍ୟେକ ଜାଗାରେ ଫେୟାର୍ ୱେରେ ଡିସପ୍ଲେ ବୋର୍ଡ଼ କରନ୍ତୁ, ସେମାନେ ଯୋଗାଯୋଗରେ ରହନ୍ତୁ, କେଉଁଠାରେ ଯଦି ତୁରନ୍ତ ଅଭିଯୋଗ ଆସିଲା ସେକ୍ରେଟେରୀମାନଙ୍କ ମଣ୍ଡି ଯେଉଁ କଟିଣୀ ଛଟିଣୀ କରୁଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଆମେ ସଚେତନ। ସବୁ ବର୍ଷ ପରି ଏ ବର୍ଷ ବି ସରକାର ଏ ଅଞ୍ଚଳର ଚାଷୀଙ୍କୁ ଅଣଦେଖା କରିବେ ନା ସେମାନଙ୍କ ଧାନ ବିକ୍ରି ପାଇଁ ସୁବନ୍ଦୋବସ୍ତ କରିବେ ତାକୁ ହିଁ ଦେଖିବାକୁ ବାକି ରହିଲା। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।